ବଞ୍ଚିବେ କେମିତି କହୁନାହାନ୍ତି। ତା ଛଡ଼ା ସେ କମ୍ପାନୀ ଯୋଉ ଏତେ ସାରା ଏମ୍ପ୍ଲୟିଜ୍ କାମ କରୁଛନ୍ତି ସେମାନଙ୍କ ପରିବାର ପ୍ରତିପୋଷଣ ହବ କେମିତି। ଆଉ ବହୁତ ହି ବଡ଼ କଥା ହେଲା ଏ ଯୋଉ ନ୍ୟୁ ଜେନେରେସନ ନ୍ୟୁ ହାଇ ମଡର୍ନ ଟୋକା ସବୁ ଉତ୍ପାତ ହେଇକି ମଦ ପିକି ଗାଡ଼ି ଚଲାଉଛନ୍ତି, ରୋଡ ଆକ୍ସିଡେଣ୍ଟ ହଉଛି, କାହାର କିଡନୀ ଲିଭର ଫେଲର ମାରୁଛି, ସେମାନେ ଯାଉଛନ୍ତି ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ। ଷଷ୍ଠ ଡକ୍ଟର ଚଳିବେ କିନ୍ତୁ ଷ୍ଟାଫ ଚଳିବେ କିନ୍ତୁ ସବୁପରେ ମେଡିସିନ ଷ୍ଟୋର ବାଲା ଚଳିବେ କେମିତି। ତେଣୁକରି ଆପଣମାନେ ଭାବିଛନ୍ତି ଆମ ଜୀବନ ପଛେ ରକେ ପଡୁ ଜଗତ ଉଦ୍ଧାର। ଓ ଭାଇ କେତେ ବୁଝୁଛ ନା ନା ଆଜିକାଲିକା ବାଳୁଙ୍ଗା ଟୋକା ମାନଙ୍କର ଆଦତ ଏମାନଙ୍କୁ ଯଦି ରାଇଟ କଥାଟେ କହିବେ ଶୁଣିବେନି। ସତେ ଯେମିତି ଭାତରେ ମାଛି ପଡିଗଲେ କାଢି ଦିଅନ୍ତିନି ସେମିତି ପୁରା କାଢିକି ଫୋପାଡ଼ି ଦେବେ। ଗୋଟେ ରଙ୍ଗ କଥା କହୁନାହାନ୍ତି ସଦନ ପୁରା ମାଟି ବସିବେ। ଠିକ ଅଛି, ଯେତେବେଳେ ମଦ ବାବଦରେ ଏତେ ସାରା ଆଲୋଚନା ସମାଲୋଚନା ଏଠି ହେଇଗଲାଣି ସେ ମଦ ବାବଦରେ ମୁଁ 2 ଲାଇନ ଗାଇବି, କିନ୍ତୁ ଯୋଉମାନେ ନିଅନ୍ତି ସେମାନେ ଟିକେ ଡାନ୍ସ କରିବେ। ଆଉ ଯୋଉଠି ଡାନ୍ସ ଠପ ସେଇଠି ମୋର ଗୀତ ଗାଇବା ବି ଠପ। ଯିବା।